ଦିନେ ଭଗବାନ ଶ୍ରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହିତ ହରିଦ୍ୱାରରେ ଭ୍ରମଣ କରୁଥିଲେ। ମାତା ଲକ୍ଷ୍ମୀ ଦେଖିଲେ, ସବୁ ମଣିଷ ଗଙ୍ଗାରେ ଗାଧୋଇବା ବେଳେ ହର ହର ଗଙ୍ଗା କହି ଗାଧୋଉଥିଲେ, କିନ୍ତୁ ସବୁ ଲୋକ ଦୁଃଖୀ ଏବଂ ଚିନ୍ତିତ ଥିଲେ। ସେଇଠୁ ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, "ସ୍ୱାମୀ, ଗଙ୍ଗାରେ ଏତେ ଥର ଗାଧୋଇବା ପରେ ବି ଏମାନଙ୍କର ଦୁଃଖ ଏବଂ ପାପ କାହିଁକି ନାଶ ହେଉନାହିଁ? କଣ ଗଙ୍ଗାର କିଛି ସତ୍ୟତା ନାହିଁ?" ବିଷ୍ଣୁ କହିଲେ, "ଗଙ୍ଗାର ତ ସେହି ମର୍ଯ୍ୟାଦା ଅଛି, କିନ୍ତୁ ଏହି ଲୋକମାନେ ପାପନାଶିନୀ ଗଙ୍ଗାରେ ସ୍ନାନ କରୁନାହାନ୍ତି। ତେବେ ତାଙ୍କୁ କେମିତି ମୁକ୍ତି ମିଳିବ?" ମା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ କହିଲେ, "କେମିତି ସ୍ନାନ କରୁନାହାନ୍ତି? ସବୁ ଲୋକ ତ ଆମରି ସାମ୍ନାରେ ହିଁ ଗାଧୋଇକି ଆସୁଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ଶରୀର ବି ଶୁଖି ନାହିଁ।" ଭଗବାନ ବିଷ୍ଣୁ କହିଲେ, "ଏହି ଲୋକମାନେ ତ କେବଳ ପାଣିରେ ବୁଡ଼ ପକାଇ ହିଁ ଆସୁଛନ୍ତି। ତୁମକୁ ମୁଁ କାଲି ଏହାର ରହସ୍ୟ କହିବି।" ପରଦିନ ଜୋରରେ ବର୍ଷା ହେଲା। ସବୁ ଗଳିରେ ପାଣି କାଦୁଅ ଭରିଗଲା। ଗୋଟିଏ ଓସାରିଆ ରାସ୍ତାରେ ଗୋଟିଏ ବଡ଼ ଖାଲ ହୋଇଗଲା। ସବୁଆଡେ ଖାଲି କାଦୁଅ ହିଁ କାଦୁଅ ଥିଲା। ଭଗବାନ ବିଷ୍ଣୁ ଗୋଟିଏ ଲୀଳା ରଚିଲେ। ସିଏ ନିଜେ ଗୋଟିଏ ବୁଢ଼ାର ରୂପ ଧାରଣ କଲେ ଏବଂ ସେହି ଖାଲରେ ଯାଇ ପଡ଼ିଗଲେ। ମା ଲକ୍ଷ୍ମୀକୁ ବୁଝାଇକି କହିଲେ ଏବଂ କହିଲେ, "ଶୁଣ, ତୁମେ ଲୋକମାନଙ୍କୁ ଡାକି ଡାକି କୁହ ଯେ ମୋ ସ୍ୱାମୀ ଖାଲରେ ପଡ଼ିଯାଇଛନ୍ତି। କିଏ ପୁଣ୍ୟାତ୍ମା ଅଛ, ମୋ ସ୍ୱାମୀକୁ ବାହାର କର, ତାଙ୍କର ପ୍ରାଣ ବଞ୍ଚାଅ ଏବଂ ଆମ ଅସହାୟ ଦମ୍ପତିକୁ ବଞ୍ଚାଇ ସାହାଯ୍ୟ କର।" ଭଗବାନ ବିଷ୍ଣୁ ଏହି କଥା ବୁଝାଇ ଦେଲେ କି ଯେକୌଣସି ବ୍ୟକ୍ତି ଏ ଖାଲରୁ ମୋତେ ବାହାର କରିବାକୁ ଯାଉଥିବା ସମୟରେ କେବଳ ଏତିକି କହିଦେବ କି ମୋ ସ୍ୱାମୀ ନିଷ୍ପାପ ଅଟନ୍ତି। ତାଙ୍କୁ ସେହି ବ୍ୟକ୍ତି ହିଁ ସାହାଯ୍ୟ କରିପାରିବେ, ଯିଏ ସ୍ୱୟଂ ନିଷ୍ପାପ ହୋଇଥିବେ। ଯଦି ଆପଣ ନିଷ୍ପାପ ଅଛନ୍ତି, ତେବେ ତାଙ୍କୁ ହାତ ଲଗାନ୍ତୁ, ନହେଲେ ଆପଣ ହାତ ଲଗାଇବା ମାତ୍ରେ ସ୍ୱୟଂ ଭସ୍ମ ହୋଇଯିବେ। ସେଇଠୁ ମାତା ଲକ୍ଷ୍ମୀ ସେହି ଖାଲ ପାଖରେ ବସିଗଲେ। ଲୋକମାନେ ଶୁଣିବା ଭଳି ଭଗବାନ ବିଷ୍ଣୁ ଯାହା କହିଥିଲେ, ସେହିପରି କହିଲେ। ଗଙ୍ଗାରେ ଗାଧୋଇ ସାରି ଲୋକମାନେ ଦଳ ଦଳ ହୋଇ ଆସୁଥିଲେ। ଏହି ସୁନ୍ଦରୀ ଯୁବତୀକୁ ଏକୁଟିଆ ଦେଖି କିଛି ଲୋକଙ୍କ ମନରେ ପାପ ଆସିଲା ଏବଂ କିଛି ଲୋକଙ୍କ ମନରେ ଧର୍ମର ଭୟ ରହିଲା ଏବଂ କିଛି ଲୋକ ଆଇନକୁ ଡରିଲେ ଏବଂ ଆଉ କିଛି ଲୋକ ମା ଲକ୍ଷ୍ମୀକୁ ଏହି କଥା କହିକି ଗଲେ, "ମରିବାକୁ ଦିଅ ଏଇ ବୁଢ଼ାକୁ, କାହିଁକି ସେଠି ବସି କାନ୍ଦୁଛ?" ଆଉ କିଛି ଦୟାଳୁ ଏବଂ ଚରିତ୍ରବାନ ପୁରୁଷ ଯୁବତୀର ସ୍ୱାମୀକୁ ଆଣିବା ପାଇଁ ଚାହିଁଲେ, କିନ୍ତୁ ଲକ୍ଷ୍ମୀଙ୍କର କଥା ଶୁଣି ସେମାନେ ରହିଗଲେ। ଭାବିଲେ, ଆମେ ଗଙ୍ଗାରେ ଗାଧୋଇ ଆସିଲେ କଣ ହେବ? ଆମେ ତ ପାପୀ। ଯଦି ଆମେ ସହାୟତା କରୁଥିବା ସମୟରେ ଭସ୍ମ ହୋଇଯିବୁ। ତାଙ୍କ ପାଖକୁ ସହାୟତା କରିବାକୁ ବହୁତ ଲୋକ ଆସିଲେ, କିନ୍ତୁ କେହି ବି ସାହସ କରିପାରିଲେ ନାହିଁ। ସନ୍ଧ୍ୟା ହେଲା। ତାପରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, "ଦେଖିଲ, କେହି ଆସିଲେ ସତ୍ୟ ମନରେ ଗଙ୍ଗାରେ ଗାଧୋଇବା ବ୍ୟକ୍ତି।" କିଛି ସମୟ ପରେ ଜଣେ ଯୁବକ ହାତରେ ଗୋଟେ ପିତ୍ତଳ ଢାଳ ଧରି ହର ହର ଗଙ୍ଗେ କହି ଆସିଲେ। ମା ଲକ୍ଷ୍ମୀ ତାକୁ ବି ସେହି କଥା କହିଲେ। ସେହି ଯୁବକର ହୃଦୟ କରୁଣାରେ ଭରିଗଲା, ଯିଏ ଭଗବାନ ବିଷ୍ଣୁଙ୍କୁ ବାହାରକୁ କାଢିବା ପାଇଁ ବାହାରିଗଲେ। ଲକ୍ଷ୍ମୀ ତାଙ୍କୁ ଅଟକାଇ କହିଲେ, "ତୁମେ ଯଦି ନିଷ୍ପାପ ନୁହେଁ, ତାହେଲେ ମୋ ସ୍ୱାମୀକୁ ଛୁଇଁଲେ ତୁମେ ଭସ୍ମ ହୋଇଯିବ।" ସେହି ବ୍ୟକ୍ତିଟି ବିଚଳିତ ନ ହୋଇ ମା ଲକ୍ଷ୍ମୀଙ୍କୁ କହିଲେ, "ମାତା, ମୁଁ ମୋର ନିଷ୍ପାପ ହେବାରେ ତୁମର ସନ୍ଦେହ କାହିଁକି ହେଉଛି? ଦେଖାଯାଉ ନାହିଁ କି ମୁଁ ଏବେ ଗଙ୍ଗାରେ ସ୍ନାନ କରି ଆସିଛି? ଏବେ ତୁମ ସ୍ୱାମୀକୁ ବାହାରକୁ ଆଣୁଛି।" ଏତିକି କହି ଯୁବକଟି ବୁଢ଼ା ଲୋକଟିକୁ ଉପରକୁ ଉଠାଇ ଆଣିଲା। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ସେହି ନିଷ୍ପାପ ବ୍ୟକ୍ତିକୁ ନିଜର ପ୍ରକୃତ ରୂପରେ ପ୍ରକଟ ହୋଇ ତାକୁ ଆଶୀର୍ବାଦ କଲେ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ କହିଲେ, "ଏତେ ସାରା ଲୋକଙ୍କ ଭିତରେ କେବଳ ଏଇ ଜଣେ ଲୋକ ହିଁ ଗଙ୍ଗା ସ୍ନାନ କରିଛି। ଏହି ଦୃଷ୍ଟାନ୍ତରୁ ଜଣାପଡ଼ିଲା, ଯେଉଁ ଲୋକ ବିନା ଶ୍ରଦ୍ଧା, ବିନା ବିଶ୍ୱାସରେ କେବଳ ନିଜର ଦମ୍ଭ ପାଇଁ ଗଙ୍ଗା ସ୍ନାନ କରେ, ତାକୁ କେବେ ବି ଫଳପ୍ରାପ୍ତ ହୁଏ ନାହିଁ।"